ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ବହୁ ଭାରତୀୟ ସେଠାରେ ଫସି ରହିଛନ୍ତି, ଯାହାଙ୍କ ଜୀବନ ବିପଦରେ ରହିଛି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର କିଛି ଲୋକ ମଧ୍ୟ ସେଠାରେ ଫସି ରହି ଭୟଭୀତ ହୋଇ ରହିଛନ୍ତି। ଏହାକୁ ହୃଦୟଙ୍ଗମ କରି ଗଞ୍ଜାମ ଜିଲ୍ଲାପାଳ ଆଜି ଗଣମାଧ୍ୟମକୁ ଜଣାଇଛନ୍ତି କି ଯଦି ୟୁକ୍ରେନରେ କିଏ ଆମର ଲୋକ ଅଛନ୍ତି ତାଙ୍କର ଡିଟେଲ ଲିଷ୍ଟ କରିବା ପାଇଁ, ତାଙ୍କ ଫ୍ୟାମିଲି ସଙ୍ଗେ ସମ୍ପର୍କ କରିବା ପାଇଁ, ତାଙ୍କର କିଛି ଯେଉଁ ଅସୁବିଧା ଅଛି ସେ ଆମକୁ ଜଣାଇବା ପାଇଁ, ସୋ ଦ୍ୟାଟ୍ ଆମେ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟଲି ତାଙ୍କର ଯେଉଁ ଇସ୍ୟୁଜ୍ ଅଛି ଆମେ କୋଅର୍ଡ଼ିନେଟ୍ କରିବା ପାଇଁ। ଆଜି ସୁଦ୍ଧା ଆମର ଏ କାମ ସରିଯିବ, କାଲି ଆମେ ଆରମ୍ଭ କରିଛୁ। ଏହା ଭିତରେ ଲେବର ଡିପାର୍ଟମେଣ୍ଟ ପ୍ଲସ୍ ତହସିଲଦାର ବିଡ଼ିଓଜ୍ ଆଣ୍ଡ ୟୁଓଜ୍ ହିସ୍ସା ନେଉଛନ୍ତି। ଆମେ ଆପଣ ମାଧ୍ୟମରେ ବି ଅନୁରୋଧ କରୁଛି, ଯଦି କିଏ ଅଛନ୍ତି ଆମକୁ ଜଣାନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କ ସଙ୍ଗେ କୋଅର୍ଡ଼ିନେଟ୍ କରିକି ମ୍ୟାକ୍ସିମମ୍ ରିଲିଫ୍ ଦେବା ପାଇଁ ଆମେ। ଯଦି ଗଞ୍ଜାମର କୌଣସି ଲୋକ ୟୁକ୍ରେନରେ ଫସି ରହିଛନ୍ତି ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ଓଡ଼ିଶା ସରକାରଙ୍କୁ ଅବଗତ କରାଯିବ, ତାପରେ କିଛି ପଦକ୍ଷେପ ନିଆଯିବ।